Welcome student, good morning to everyone. ଆଚ୍ଛା, ଏବେ ସବୁ ତୁମେମାନେ କ'ଣ ଘରେ ଅଛ? ଦେଖ କେତେ ଗରମ ପଡ଼ିଲାଣି, ତେଣୁ ତମେ ଖରାବେଳେ ଆଉ କୁଆଡ଼େ ବୁଲିବାକୁ ଯିବନି ନା? ହଁ, ଘରେ ତ ରହିଛ, ସ୍କୁଲ ବି ଛୁଟି, କିନ୍ତୁ ହେଲେ ବି ତମକୁ କ'ଣ କରିବାକୁ ପଡ଼ୁଛି? ପାଠ ପଢ଼ିବାକୁ ପଡ଼ୁଛି। ଅନଲାଇନ୍ ଦିଦି ସାର୍ ମାନେ ସବୁ ତମକୁ ଭିଡ଼ିଓ କରିକି ପଠଉଛନ୍ତି, ତାକୁ ଦେଖିବ, ଖାତାରେ ଲେଖିବ। କିନ୍ତୁ ଆମେ ଆଜି ଆଉ ପାଠ ପଢ଼ିବାନି। ଆମକୁ କ'ଣ ଭଲ ଲାଗେ? ଆମକୁ ଗୀତ ଗାଇବାକୁ ଭଲ ଲାଗେ ନା? ତ ଏବେ ତମ ଆଗରେ ଜଣେ ଗୀତ ଗାଇବ, ତମେ ସେ ଗୀତଟିକୁ ଶୁଣିବ ଆଉ ତା ଦେହରେ କ'ଣ ସବୁ ଦେଖଉଛି ଦେଖିବ, ଆଉ ତମେ ବି ଟିକେ ସେ ଗୀତଟାକୁ ଅଭ୍ୟାସ କରିବ। ବୃତ୍ତଟିଏ ମୁଁ ବୃତ୍ତଟିଏ, ତୁମରି ମଥାର ଟିପାଟିଏ। ସୂରୁଜ ହୋଇ ମୁଁ ଆଲୋକ ଦିଏ, ଜହ୍ନ ହୋଇ ମୁଁ ବାଟ ଦେଖାଏ। ବୃତ୍ତଟିଏ ମୁଁ ବୃତ୍ତଟିଏ, ତୁମରି ମଥାର ଟିପାଟିଏ। ମୋ ଉପରେ ତୁମେ ସରାକେ ବସି ଗଡ଼ି ଗଡ଼ି ଯାଅ, ହୁଅ ଯେ ଖୁସି। ତୁମ ବିଦ୍ୟାଳୟ ସାଥୀଟିଏ, ବୃତ୍ତଟିଏ ମୁଁ ବୃତ୍ତଟିଏ। ବାପାଙ୍କ ଗାଡ଼ିର ଚକଟିଏ, ମାଙ୍କ ରୁଟିରେ ଲୁଚିଥାଏ। ବୃତ୍ତଟିଏ ମୁଁ ବୃତ୍ତଟିଏ, ବୃତ୍ତଟିଏ ମୁଁ ବୃତ୍ତଟିଏ। ସନ୍ଧ୍ୟା ବେଳର ସାଙ୍ଗଟିଏ, ଲୁଡ଼ୁ ଗୋଟି ଖେଳ ଦାନାଟିଏ। ବୃତ୍ତଟିଏ ମୁଁ ବୃତ୍ତଟିଏ, ବୃତ୍ତଟିଏ ମୁଁ ବୃତ୍ତଟିଏ। ଜନ୍ମଦିନର ପିଠାଟିଏ, ଭାଇ ବାହାଘର ମିଠାଟିଏ। ବୃତ୍ତଟିଏ ମୁଁ ବୃତ୍ତଟିଏ, ବୃତ୍ତଟିଏ ମୁଁ ବୃତ୍ତଟିଏ। ଭାଉଜଙ୍କ ହାତ ଚୁଡ଼ିଟିଏ, ତାଙ୍କ ଆଙ୍ଗୁଠିର ମୁଦିଟିଏ। ବୃତ୍ତଟିଏ ମୁଁ ବୃତ୍ତଟିଏ, ବୃତ୍ତଟିଏ ମୁଁ ବୃତ୍ତଟିଏ। ଚାରିଆଡ଼େ ମୋତେ ଦେଖୁଥିଲ, ଏଥର ଦେଖିଲେ ଚିହ୍ନି ପାରିବ। ବୃତ୍ତଟିଏ ମୁଁ ବୃତ୍ତଟିଏ। ଛୁଆମାନେ, ତମମାନେ ଗୀତ ଶୁଣିଲ, କହିଲ ଏଇ ଗୀତରେ କ'ଣ ସବୁ ଜିନିଷ ଦେଖେଇଲା? ଏଇ ଗୀତରେ କ'ଣ ଦେଖେଇଲା? ତମ ମଥାର ଟିପା, ଆଉ ତୁମ ସ୍କୁଲ ଯିବା ବେଳର ସାଥୀ କିଏ? ସାଇକେଲ। ସାଇକେଲର କୋଉ ଜିନିଷଟି ଗଡ଼ିଯାଏ କିରେ? ସାଇକେଲର ଚକ ଗଡ଼ିଯାଏ ନା? ଛୋଟବେଳେ ଯେତେବେଳେ ତମେ ଥିଲ, ସେ ଚକ ଉପରେ ବସିକି ଆରାମରେ ଗଡ଼ୁଥିଲ, ଖେଳୁଥିଲ। ଆଉ କ'ଣ ଦେଖିଲ? ତମ ଜନ୍ମଦିନରେ ଯେଉଁ କେକ୍ କଟାଯାଏ, କେକ୍ ଦେଖିଲ। ତମ ଭାଇ ବାହାଘରର ମିଠା ଦେଖିଲ। ତମ ଭାଉଜଙ୍କ ହାତର ଚୁଡ଼ି ଦେଖିଲ, ତାଙ୍କ ହାତର ମୁଦି ଦେଖିଲ, ଆଉ ତମ ବାପାଙ୍କ ଗାଡ଼ି ଦେଖିଲ, ଗାଡ଼ିର ଚକ ବି ଦେଖିଲ। ଏହିପରି ଅନେକ ଜିନିଷ ସେ ଗୀତରେ ତମକୁ ଦେଖାହେଲା। ଆଚ୍ଛା, ସେ କହିଲ ସେ ଗୀତଟା କିଏ ଗାଉଥିଲା? ସେ ଗୀତଟା ଗାଉଥିଲା ଗୋଟିଏ ବୃତ୍ତ। ସେ କ'ଣ କହୁଥିଲା? ବୃତ୍ତଟିଏ ମୁଁ ବୃତ୍ତଟିଏ। ଜାଣିଛ ସେ ବୃତ୍ତ କିଏ? ଇଏ ହେଲା ତମର ସେହି ବୃତ୍ତ ନା, ଯିଏ ତମକୁ ଗୀତ ଗାଇକିରି ଜଣଉଥିଲା ଯେ ମୁଁ ତୁମର ଆଖ ପାଖ ଚାରିଆଡ଼େ ଅଛି। ତମେମାନେ ମୋତେ ଆଗରୁ ଦେଖୁଥିଲ କିନ୍ତୁ ମୋତେ ଜାଣିପାରୁନଥିଲ, ଏଥର ତମେ ବୃତ୍ତକୁ ଜାଣିଯିବଣି, ସେ ତୁମର ସାଙ୍ଗ ହେଇଗଲା। ତେଣୁ ତମେ ଚାରିଆଡ଼େ ଏବେ ଯେଉଁ ବୃତ୍ତ ଦେଖୁଛ ତମେ ଜାଣିପାରିବ। ସେହିପରି ସେ ତମକୁ ଅନେକ ଜିନିଷ ଦେଖେଇଲା। ଦେଖ, ମୁଁ ବି ତୁମକୁ କିଛି ମୋ ଚାରିପାଖରୁ ମୁଁ ଯେଉଁ ବୃତ୍ତ ସଂଗ୍ରହ କରିଛି ତମକୁ ଦେଖଉଛି। ଯେମିତି ଇଏ ହେଲା ଗୋଟେ କ'ଣ ନା ଗୋଟେ ସେଲୋଟେ। ଦେଖିଲ ୟାର ଆକାର ପୁରା ଗୋଲ ଅଛି କି ନାହିଁ? ତେଣୁ ଇଏ ବି ଗୋଟିଏ ବୃତ୍ତ। ଇଏ ହେଲା ଚୁଡ଼ି, ତମ ମା ପିନ୍ଧନ୍ତି, ଭାଉଜ ପିନ୍ଧନ୍ତି, ନାନୀ ପିନ୍ଧନ୍ତି। ତେଣୁ ଇଏ ହେଲା ବି ଗୋଟିଏ ଗୋଲ, ତେଣୁ ଇଏ ବି ଗୋଟିଏ ବୃତ୍ତ। ଇଏ ହେଲା ଆମର ଗୋଟେ ଡବା, ଏଇ ଯେଉଁ ଡବାର ଖୋଳଟା, ଇଏ ବି ହେଲା ଗୋଟିଏ ବୃତ୍ତ। ତ ତୁମେମାନେ ମଧ୍ୟ କ'ଣ କରିବ? ତୁମ ଚତୁର୍ପାର୍ଶ୍ୱରେ ଯେତେ ସବୁ ଜିନିଷ ଦେଖୁଛ, ତା ଭିତରୁ ଯେଉଁ ଜିନିଷରେ ଏଇ ବୃତ୍ତ ଅଛି, ତମକୁ ଯିଏ ଏବେ ସାଙ୍ଗ କରିଛି ତା ନାଁ ତମ ଖାତାରେ ଲେଖିବ ନା? ତାହେଲେ ଆମେ ଏଇ ବୃତ୍ତଟା କେମିତି କରିପାରିବା? ଦେଖ, ତମେ କ'ଣ କରିବ, ତମର ଯେକୌଣସି ଏମିତି ଗୋଟେ ବୃତ୍ତ ଜିନିଷଟାକୁ ନବ ଆଣୁଛି, ଆଉ ତମ ଖାତା ଉପରେ ତାକୁ ରଖି ଯଦି ତମ ପେନ୍ ଆଉ ପେନସିଲ୍ ସାହାଯ୍ୟରେ ତାକୁ ଏମିତି ଚିହ୍ନ କରିବ, ତାହେଲେ ଦେଖ ତମର ଗୋଟେ କ'ଣ ତିଆରି ହେଇପାରିଲା ନା, ଏଠି ତମର ଗୋଟିଏ ବୃତ୍ତ ତିଆରି ହେଇପାରିଲା। ଯଦି ଆମେ ଚୁଡ଼ିଟେ ବି ରଖିକି ଦେଖ ଏଠି ଗୋଲ କରିବା, ତାହେଲେ ବୃତ୍ତ ତିଆରି କରିପାରିବା। ସେହିପରି ଆମେ ଛୋଟ ଓ ବଡ଼ ବୃତ୍ତ ତିଆରି କରିପାରିବା। ତ ଏଠି ମୁଁ କ'ଣ କରିଛି ଦେଖ, ତୁମ ପାଇଁ ବିଭିନ୍ନ ଆକାରର ଛୋଟ ବଡ଼ ବୃତ୍ତ। ତାହେଲେ ଦେଖ, ତୁମେମାନେ ଏହିପରି ବୃତ୍ତ ତିଆରି କରିବ ଓ ସେଥିରେ ଏମିତି ମୁଁ ଗୋଟେ ସ୍ମାଇଲି ଫେସ୍ ବନେଇଛି, ଭଲ ଲାଗୁଛି କି ନାହିଁ? ତୁମେମାନେ ମଧ୍ୟ ସେ ବୃତ୍ତରେ ଅନେକ ଚିତ୍ର କରିବ। ଗୋଟେ ଗୋଟେ ଚିତ୍ର କରିବ, ତାକୁ ରଙ୍ଗ ଭରିବ ଓ ସେ ଯେଉଁ ଖାତାରେ ଯଦି କରିଥିବ ତାର ଫଟୋ ଉଠେଇ ତୁମେ ମୋ ଭିଡ଼ିଓର କମେଣ୍ଟ ବକ୍ସରେ ପୋଷ୍ଟ କରିବ। ମୁଁ ଦେଖିବି କାହା ଚିତ୍ର ସବୁଠାରୁ ଭଲ ହେଇଛି। Thank you ଛୁଆମାନେ।